ପୂର୍ଣ୍ଣିମା ଅବସରରେ ଚାଲନ୍ତୁ ଶୁଣିବା ନବକାଳୀ ଗୀତ। ଗୋପୀ ବୋଇଲା ଶୁଣ ଗମିତ, ଦିନେ ଯାହା କଲେ ଯଶୋଦା ସୁତ। ତାତ ହୁଆ ଭଗବାନ ନଦୀ ସେ, କହିଲା ଲୋକ ରହିଆ ଉଲୁସେ। ଯେଉଁ କୃତ୍ୟ କଲେ କରୁଣା ସିନ୍ଧୁ, କହିଲେ ହସିବେ ପରାଣ ବନ୍ଧୁ। ଏକ ଦିନ କରେ ସର୍ବଗୁଆଳି, ରାତ୍ର ଉଠି ଦୀପମାନ ଜାଳି। ମଥୁରା ହାଟକୁ ଯିବାର ପାଇଁ, ଦଧି ମନ୍ଥନରେ ପଶିଲୁ ଗୋଇ। ସମୁଦ୍ର ପ୍ରାୟ ଶୁଭେ ଦିଦି ମୁହାଁ, ପଳା କରେ ବୁଲେ ପଞ୍ଚସଖୁଆ। କାହିଁ ଷଠିଏ ସତୁ ପାଏ କାହିଁ, ଶହେ ବୋଲ କରି କଳନା ନାହିଁ। ଜାଘରେ ଅଧିକ ହୁଏ ଗରସ, ତାପରେ ବୁଲଇ ଖୁଆ ଦୁଇଶ। ସବୁ ଗୋପୀଙ୍କର ହରସ ଚିତ, ଦଧି ମନ୍ଥନେ ଗାଉଛନ୍ତି ଗୀତ। କେବଳ କରୁଣା କାହ୍ନା, କୁଞ୍ଜ ବିନୋଦିଆ ପଦ୍ମଲୋଚନ। କେବଳେ ଖେଳାଉଛି ବାୟାନିଧି, ଖଗ ଆସନ କରୁଣା ବାରିଧି। କେବଳେ ଗୋବିନ୍ଦ ଗୋକୁଳନାଥ, ଗୋପ ମୋହାନିଆ ଯଶୋଦା ସୁତ। କେବଳେ ମଟୁଆଳ ନବରଙ୍ଗ, ଘନ ଶ୍ୟାମଳିଆ ବରଜ ସଙ୍ଗ। କେବଳେ ନାଗର ଶ୍ରାବଣ ମାଳି, ନିଧନ ଧନିଆ ରଙ୍କ ଶଙ୍ଖାଳି। କେବେଲ ଚନ୍ଦ୍ରମା ମୁଖ ଉଜ୍ଜଳ, ଚିତା ସଳଖେ କାଟିଆଇ ଚୂଳ। କେବେଲ ଛଇଳ ନାଗର କନ୍ହା, ଛନ୍ଦ ଶିରୋମଣି ଭକତ ଧନ। କେବେଲ ଜାମଳାର୍ଜୁନ ଭଞ୍ଜନ, ଯୁବା ସ୍ତ୍ରୀଙ୍କର ଗର୍ବ ଗଞ୍ଜନ। କେବେଲ ଜଳିତେ ଜଟଣୀ ଛୁଡ଼ା, ଝାଡ଼ି ବିନୋଦିଆ ଝିମିଟି ଖେଡ଼ା। କେବଳେ ନବୀନ ରସ ସାଗର, ନୂଆ ମଦନିଆ ହଟ ନାଗର। କେବଳେ ଟାଣୁ ମନ୍ଦର ଧର, ଟେକ ତସକର ଲବଣୀ ଚୋର। କେବଳେ ଠାଟ ଚାହାଣ ବନ୍ଧା, ଠଣ ବଦନିଆ ମୁରଲି ଫୁଙ୍କା। କେବଳେ ଢଙ୍କ ଭଲା ଗାରଡ଼ି, ଡାକିଲେ ଯାଇ ଶେଷ ବିଷଉରି। କେବଳେ ଢାଳି କହୁଥାଇ ଭାଷା, ତା କହେ ସୂତନା ଜୀବନ ଶୋଷା। କେବେ ଅନନ୍ତ କଳ୍ପତରୁ, ଭାରତ ଭଞ୍ଜନ କରୁଣ ମେରୁ। କେବଳେ ତାପ ଖଣ୍ଡନ ମୁରାରି, ତ୍ରୈଲୋକ୍ୟ ସୁନ୍ଦର ଜଗତ ବିହାରୀ। କେବଳେ ତନୁ ଧ୍ୟାନ ଘେନା କାନା, କଣ୍ଠ ଚିରା ବକା ଜୀବନ ଘେନା। କେବେଲ ଦୀନ ଦରିଦ୍ର ଭଞ୍ଜନ, ଦହି ଦୁଧ ଖିଆ ଦୁଃଖୀର ଧନ। କେବଳେ ନୀପ କୁସୁମ ଚୋଳିଆ, ବଂଶୀ ବଦନିଆ ଦୀପ ମୂଳିଆ। କେବେଲ ନଗୁଣ ଗୁଣୀ କିରୁଛି, ନବୀନ ସୁନ୍ଦରୀ ଶ୍ରୀଭଙ୍ଗୀ ମାଝି। କେବଳେ ପ୍ରଭୁ ପଣ ତାର ଭଲା, ପାଣି ଘଟୁଆଳ କେଣିକି ଗଲା। କେବଳେ ଫୁଲ ବିନୋଦ କହ୍ନାଇ, ଫୁଲ ଚାଲି କିପରି ମଣ୍ଡା ଯାଇ। କେବଳେ ବଂଶୀ ବଦନ ସୁନ୍ଦର, ବୁଦ୍ଧି ଭୁଲିଆ ମୁରଲୀଧର। କେବଳ ଭଉଣୀ ଦୁଷ୍ଟ ଆଣ୍ଠୁଆ, ଭୋଳା ବୁଢ଼ାଣିଆ ଭେଳି ଥେଣ୍ଟିଆ। କେବଳେ ମନ ମୋହିନିଆ ଟାଣ, ମୋହିନୀ ଲଗାଇ ଚାହିଁ ଲକ୍ଷଣ। କେବଳେ ଜଗତ ଜନ ବନ୍ଦନ, ଯୁବ ବୟସେଆ ଯଦୁ ନନ୍ଦନ। କେବଳେ ରସିକ ରୂପ କାଳିଆ, ରଙ୍ଗ ଲୋଚନିଆ ଗୁଞ୍ଜମାଳିଆ। କେବଳେ ଲକ୍ଷ୍ମୀପତି ବିନୋଦ ଓ, ଛାଳି ନୁହେଁ ପରମାନନ୍ଦ। କେବଳେ ବିବିଧ ରସିଆ ଗୋଟ, ବିଷ୍ଣୁ ମାୟାଧର ପାବକ ଛଟା। କେବଳେ ସୁନ୍ଦର ଶ୍ରୀମୁଣ୍ଡି ଚୂଡ଼ା, ଶିରରେ ମୟୂର ଚନ୍ଦ୍ରିକା ବେଢ଼ା। କେବଳେ ସୁନ୍ଦର ଦେବାଧିରାଜ, ସୁଧା ବଦନିଆ ଗରୁଡ଼ ଧ୍ୱଜ। କେବଳେ ସୃଜନ ଜଗତ କଲା, ସନ୍ତ ପଦ ବୁହା ମହିମା ଭଲା। କେବଳେ ହରି କି ନୁହେଁ ଉପେକ୍ଷୀ, ନିଆଁ ଉଲୁସଇ ହସିବା ଦେଖି। କେବଳେ କ୍ଷିତୀଶ ପଦ୍ମଚରଣ, କ୍ଷୁଦ୍ର କୃଷ୍ଣ ଦାସ ପାଶେ ଶରଣ। ବିବିଧ ପ୍ରକାରେ ଗାଆନ୍ତି ଗୀତ, ସବୁ ଗୋପୀଙ୍କର ହରସ ଚିତ୍ତ। ଏମନ୍ତେ ସରିଲା ଦଧି ମନ୍ଥନ, ସଜ କଲେ ସବୁ ପସରା ମାନ। ଏକ ଆରକେ ଡକ ଡକି ହୋଇ, ବାହାର ହୋଇଲେ ଘେନି ନ ରହି। ରାଧିକା ସହତେ ସେତେକ ବାଜି, ଦଧି ମୁହାଁରେ ସେ ସମସ୍ତେ ଚଳି। ସୁବେଶ ହୋଇଲା ଚଳନ୍ତି ବାମା, ସୁନ୍ଦର ଶୋଭାବିତ ଅନୁପମା। କଟି କଙ୍କିଣୀ ବାଜି ଚୁଣିଣି, ତାହେ ବାହଟି ହସ୍ତରେ କଙ୍କଣ।
ଦଧି ପସରା ଘେନିର ମୁଣ୍ଡର ବାହେ ଉଡ଼ୁଅଛି ପତନି ଫେର। ସମସ୍ତେ ସୁନ୍ଦରୀ ଅପୂର୍ବ ରୂପ, ନାକେ ନାକ ଚଣା ମୁକୁତା ଥୋପ। ଏ ମୋର ତାଡ଼କା କନରେ ଫୁଲ, ଝଟକେ ବିଜୁଳି ଜ୍ୟୋତି ଅମୂଲ୍ୟ। ଲୋଟଣୀ ଛନ୍ଦେକେ କରିଛି ଖୋସା, ବିବି କୁସୁମ ହୋଇଛି ମିଶା। କିରଣୀ ନୟନେ ଅଞ୍ଜନ ରଞ୍ଜେ, ଚରଣ ନୂପୁରେ ଅଳତା ମାଜେ। ଗୋପୀଏ ଖାଇଲେ ଶୁଣ ସଙ୍ଗାତ, କହି ନ ପାରଇ ସେଦିନ କୃତ୍ୟ। ହେମନ୍ତ ବେଶ ଯେ ହୋଇଣ ଗାଇ, ଯମୁନା କୂଳରେ ମିଳିଲୁ ଯାଇ। ଦଧି ପସରା ମାନ ଅଛି ମୁଣ୍ଡେ, ରାମ ଗୋବିନ୍ଦ ବୋଲୁଥାଉ ତୁଣ୍ଡେ। କେହି ନ ପାରଇ ସେଦିନ ଛଟା, ଦେଖିଲୁ ବଢ଼ି ଅଛି ନଦୀ ଗୋଟା। ପ୍ରଖର ହୋଇ ବହୁଛି ପାଣି, ପୁଞ୍ଜା ପୁଞ୍ଜା ହୋଇ ଭାସୁଛି ଫେଣି। ଇଟାଳିଆ ପାଣି ବହୁଛି ସଞ୍ଜେ, ଲହଡ଼ି ମାରୁଛି ପର୍ବତ ଉଚ୍ଚେ। ମହାଦାରୁ ମାନେ ଯାଆନ୍ତି ଭାସି, ତଥି ଉପରେ ସର୍ବଚନ୍ତି ବସି। ଛତ୍ର ଆକାରେ ଟେକିଛନ୍ତି ଫଣା, ଗର୍ଜନ ଶୁଣିଲେ ହେବି ଭେଟଣା। ସମୁଦ୍ର ପ୍ରାୟ ଶୁଭଇ ଚହଳ, ଫଙ୍କୁସୁ ଶୁମ୍ଭର ଅତି ଗହଳ। ଛାଇ ନୁହଁଇ ଭୟଙ୍କର ଦିଶେ, ଭେଳା ଦୁଇ ହୋଇ କୁମ୍ଭୀର ଭାସେ। ବେନି କୂଳେ ନଦୀ ଯାଉଛି ମାଡ଼, କେଉଁଠାରେ ବନ୍ଧ ପଡ଼ୁଛି ଛିଡ଼ି। ଚାହିଁଲେ ପୁଣି ନଦୀ ଶୋଇ କୂଳ, ଚକ୍ରାକୃତ ହୋଇ ବୁଲୁଛି ଜଳ। ନାଭ କେରୁଆଳ କିଛି ନାହିଁ, ତାଟକା ହୋଇଲୁ ନଦୀକୁ ଚାହିଁ। କରିଲ ଲୁହରେ ପଶି, କି କରିବୁ ବୋଲି ଖେଳୁଛି ହସି। ଦେଖିନ ସବୁକୁ ଲାଗିଲା ଯଥା, ଧୋକ ବୋଇଲେ ଗୋଟେ ମନ୍ତ କଥା। ହରି ତୋର ସ୍ରୋତ ଯାଉଛି ବହି, ଖରାବେଳେ କମ୍ପା ବଢ଼ିଲା ନଈ। କେହି ନ କହିଲେ ଆମ ଆଗର, ଜାଣିଲେ ଘରୁ ନୁହନ୍ତି ବାହାର। ଅମ୍ବିଳା ହେଉଛି ମୁହିଲା ଦହି, କି ବୁଦ୍ଧି କରିବୁ କଗଇ ସହି। ପଡ଼ିଆ ହେଉଛି ଯୋଗେ, କାହିଁ ବୁଲାଇବୁ ରାଜାଙ୍କ ଭାଗେ। ବିକଳ ହୋଇଣ ଯୁବତୀ ରାଶି, ଭୋଳୁଅଛି ଏକ ଠାବରେ ବସି। ଏମନ୍ତ ବିଚାର କରନ୍ତେ ଏଣେ, ନାବ ଗୋଟାଏ କଦିଲା ତେଣେ। କୃଷ୍ଣ ବୋଲୁ ତାଙ୍କୁ ନ ଜାଣୁ କେହି, ମାୟାରୁ ଫେଚନ୍ତି କେଉଟ ହୋଇ। ଅଝାଲ ଦଉଡ଼ି ବନ୍ଧଛି ଟାଣି, ଦଦରା ନାବରୁ ବହୁଛି ମାଣି। ପାକଲା ଗାମୁଛା କନ୍ଧରେ ପଡ଼ି, ନବପୂର୍ବ ମଙ୍ଗ ବସିଛି ମାଡ଼ି। କବେଣ ବଇଁଶୀ କଙ୍କଣ ଆଭା, ମୟୂର ଖଇରି ମଥାରେ ଶୋଭା। ମୀନ ଝେଳୁଆଏ ଅଛି ପାଖର, କାଲ ପଡ଼ିଅଛି କବି ଭିତର। ଢମାଳି କରି ଗୀତ ପଦେ ଗାଇ, ସ୍ଥିର କରି ନାବ ଦେଇଛି ବାହି। ଏଡ଼େ ଜଟିଆ ଗୋନନ୍ଦର ବସି, ବୃଦ୍ଧ ରୂପ ଧରି ନାବ ବହୁଛି। ଅତି ପଞ୍ଚ କଙ୍କଣ କେଶ, ଦେଖି ନ ଯୋଗାଏ ହେମନ୍ତ କେଶ। ବେନି ନୟନର ପେଚଡ଼ା ବହେ, ବଙ୍କା ନୟନେ ଟେରିଆ ଚାହେଁ। କୁବଡ଼ ହୋଇଛି ଡାହାଣ ଗୋଡ଼, ବୁକୁରେ ପଡ଼ିଛି କଲା ଥୋଡ଼ ଖୋଳ। ଦେହ ତାର ବିସ୍ତର ମୋଟା, ଦାନ୍ତ ନାହିଁ ବୁଢ଼ା ପାକୁଆ ଗୋଟା। ବର୍ଣ୍ଣନ କହିଲେ କୋମଳ ଭାଷେ, ହସିଲେ ବୁଢ଼ା ପରମାଂସ ଦିଶେ। ତାହା ଦେଖି ଆମ୍ଭେ ଉଷତ ହୋଇ, ନାବ ଆଣବ ଡାକିଲ ଗୋଇ। ଅମ୍ବିକା ହୋଇଲା ବିକା ଗୋରସ, ଆଉ ଘଡ଼ିରେ ସବୁ ଜୀବନାଶ। ଜଣେ ଜଣେ ତତେ କଉଡ଼ି ଦେବ, ପାରି କରି ନେଲେ ମଥୁରା ଯିବୁ। ସକଳ ପ୍ରହରୁ ଅଛୁ ଅନାଇ, ବେଗେ ନାବ ଆଣ କେଉଟ ଭାଇ। ଅନେକ ପ୍ରକାରେ ଡାକିଲି ତାଙ୍କୁ, କେବେ ନ ଆସିଲା ଆମ୍ଭ ପାଖକୁ। ବଦନ ଟେକି କଣିଆଇ ଚାହେଁ, ଏଣିକି ବୋଇଲେ ତେଣିକି ଯାଏ। କାଲ ଶେଷ ନ ଥାଇ ପାଶେ ରହି, ଡାକି ଡାକି ମଲେ ଶୁଣଇ ନାହିଁ। ଆମ୍ଭେ ତ 16 ସହସ୍ର ମୁଗାସି, ବୟସ୍କ ଗରବେ ନ ଜାଣୁ କିଛି। ମନେ ତାପ କରି ଅତି ଧିକାରେ, ଗାଳି ଦେଲୁ ତାକୁ ନାନା ପ୍ରକାରେ। କଡ଼ି ନ ମନେଲୁ ଝଡ଼ୁଆ ଗୋଟା, କାଲ ହୋଇଲେ କି ଆରେ କେଉଟା। ଡାକି ଡାକି ଆମ୍ଭେ ମରୁଛୁ ଏଣେ, ସର୍ପ ଖାଉ ତୋର ବେନି ଶ୍ରବଣେ। ଦଇବ ଯେ ମତେ ହୋଇବ ସତ, ବୁକୁରେ ତୋର ମାଡ଼ିବ ସୁଭୂତ। ନାବ ମଙ୍ଗ ଖଣ୍ଡ ପଡ଼ିବା ଛିଡ଼ି, ମଝି ନଈରେ ତୁ ମରିବୁ ବୁଡ଼ି। ଅଝାଲ ଦଉଡ଼ି ଛିଡ଼ୁଣ ଯାଉ, ନାବ ବୁଡ଼ୁ ତତେ କୁମ୍ଭୀର ଖାଉ। ଏକ ମୁଖ ହୋଇ ସର୍ବଗୁଆଳି, ନାନା ପ୍ରକାରେ ଦେଉଛନ୍ତି ଗାଳି। ଏମନ୍ତେ ଶ୍ରୀକୃଷ୍ଣ ତୋଲୟ କଲେ, କେ ତୁମ୍ଭେ ବୋଲିଣ କୋପେ ବୋଇଲା।
ଦଦରା ନାବରେ ଅଛଇ ଚଢ଼ି କାହିଁକି ମରୁଛ ବୋବାଳି ଛାଡ଼ି ଆମ୍ଭେ ତ ତୁମ୍ଭର ତରାଇ ନହୁ ମିନ ମରିବାକୁ ନଦୀରେ ଥାଉ ହାତ ବରତନ ଦେଇଛ କଣେ ତହିଁକି ତେଜୋଲ କାଢ଼ିଛ ଏତେ ଗୋପିଏ ବୋଇଲେ ତରାଇ ଭାଇ ଭସ କଳାକୁ ଚଳୁ କମ୍ପାଇ ତୋ ଦୁଃଖ ମୂଲ କଉଡ଼ିବେବୁ ପାରି କରି ବେଳେ ମଥୁରା ଯିବୁ ପଣେ ପଣେ ଦେଇ ଅଣ୍ଠେଇ ସିନା କାହିଁକି ଭାବୁଛ କେଉଟ ନନା ତୋହ ପେଟ ଭାତ ନବଦକି ବେଗେ ପାରି କର ସର୍ବଗୋପୀଙ୍କି ଶ୍ରୀକୃଷ୍ଣ ବୋଇଲେ କେମନ୍ତ ଯିବ ଭରାନ ସହିବ ଦଦରା ନାବ ଜଣେ ଜଣେ ହୋଇଯାଅ ଗୋପସୀ ଅଧିକ ଜଳରୁ ନୁହେଁ ବରସି ତଇବେ 16 କପନାରୀ ଜନୁ ବଉବନ ହୋଇଛି ବାରି ନାଚ ଭାଙ୍ଗି ଗଲେ କି କରିବ ତୁମ୍ଭ ସଙ୍ଗତରେ ବୁଡ଼ି ମରିବି ତୁମ୍ଭେ ମାନେ କିଛି ହବ ତୁମ୍ଭ କଥା ଆମ୍ଭେ କୁଣ୍ଠେଇ ଥିବା ରାଧିକା ବୋଇଲେ ମୁଁ ଆଗ ଯିବି ଦଧି ଓହ୍ଲାଇ ତେଣେ କୂଳେ ଥିବି ନଦୀକୁ ମୋରକୁ ମେହର ଭୟ ନୀତି ଆସୁଥାଏ ଦେବଧୀରାୟ ସେ ମୋର ଭଣଜା ମୁଁ ତୋର ମାଇଁ ତାହାର ମହର ପଡ଼ଇ ନାହିଁ ପାଟ ଦେଖିଣି ଓ ଗୋଳଇ ଆଗ ଭଣ୍ଡା ଭାଷା କହି ମେଲାଇ ଥଗ ଏଣୁ କରି ମୋର କମ୍ପଇ ତେଣୁ ଏହି କ୍ଷଣି ନିଜ ଅଲାଇ କନୁ ଶ୍ରୀକୃଷ୍ଣ କହିଲେ କହିଲୁ ଯେତେ ତୋ କଥା ରାଧା ଲଗାଇ ମତେ ଦଇବେ ହଟିଆ ନାଗର କାହ୍ନା ଯୁବା ସ୍ତ୍ରୀଙ୍କର ଜୀବନ ଘେନା ଗୁରୁ ଗୌରବ ତାତାଇ ନାହିଁ ଦୟା ଉପରୋଧନ କରେ ସେହି ମୋହର ତାହାକୁ ଭୟ ଅପାର ଲୁଚି ବୁଲୁଥାଏ ତାହା ଡରରେ ବଡ଼ ଦରୁଜନ ନନ୍ଦ ତନୟ ତୁମ୍ଭ ତହୁଁ ମୋର ତାହାକୁ ଭୟ ନାବ ଭିତରେ ଗଛଇ ବସି ଏଇ କ୍ଷଣି ନିଜ ଦେଖେଇ ଆସି ଦଦରା ନାବ ମୋ ଜୀବିକା ସିନା ବାଡ଼ିଏ ପିଟି କରିଦେବ ଚୁନା ପଡ଼ୁ ଅଠବରେ ଆମେ ନଥିବ ଏଣୁ କୂଳ ଛାଡ଼ି ତେଣିକି ଯିବ ଏତେ ବୋଲି ଦେଲେ ଘୁଞ୍ଚାଇ ଚନ୍ଦ୍ରମୁଖୀ ନାବ ଧାଇଲା ଯାଏ କହି ଯାଉ କେଉଟ ନନା ମତେ ମାସକ ପାରି କନ କନ୍ୟା ମୁଁ କହୁଛି ତତେ ଦନ୍ତେ ତୀରଣ ଘେନି ଯେ ମତେ କୃଷ୍ଣ ବୋଇଲେ ଗ ଅଇଲେ ଆସ ନାଭ ଭିତରେ ଗ ବହନ ବସ ଶୁଣି ରାଧିକା ହରସ ମନକୁ ମେଲାଣି ମାଗିଲା ସଖୀମାନଙ୍କୁ ପହସି ପଟାରେ ପସରା ଥୋଇ ସ୍ଥିର ହୋଇ ନାଧେ ବସିଲା ଯାଇ ଗୋପୀଙ୍କି ବୋଇଲେ ସେ ରଙ୍ଗାଧର ତୁମ୍ଭମାନଙ୍କୁ ଯେ କରିବା ପାର ଏମନ୍ତ ବୋଲିଣ ସେ ବାସୁଦେବ ଏ ନୈକ ବାନ୍ଧି ଦେଲେ ନାବ ବିଷ୍ଣୁ ମାୟା ଧର କଲେ କୁହୁଡ଼ି ଅକାଳ କୁହୁଡ଼ି ଥଇଲା ମାଡ଼ି ଅସମ୍ଭବ କଥା ଗୋଚର ନୁହେଁ ଦିବସେ ଦିଶିଲା ଅନ୍ଧାରମୟୀ ଦୂର ମାନ ତେଣିକି ଥାଉ ବାହାକୁ ବାହାନ ଦିଶଇ ଆଉ ନାଗ ପୂର୍ବ ମଙ୍ଗେ କୃଷ୍ଣ ବସିଲେ ରାଧିକାକୁ ଆଉ ଦୃଶ୍ୟ ନହିଲେ ଚନ୍ଦ୍ରବଦନେ ସେ ମନେ କତର ହୋଇଲ ନିଶ୍ଚୟ ମୁଁ ଏଲି ଏଥର ଏକାଳେ ମୋ ଶିରେ ପଡ଼ିଛି ମଝି ନହିଁରେ ମୋ ଭେଳା ବୁଡ଼ୁଛି ଆଗ ପଛ ଦୁଇ ବିଚାର ନାହିଁ ଭଙ୍ଗା ନାବରେ ବସିଲି କି ପାଇଁ ନବ ପୂର୍ବ ମଙ୍ଗ ସାଉଚି ଫାଟି ପାଣି ପଶୁ ଅଛି ବିପର ଫୁଟି ସଙ୍ଗେ କେହି ନାହିଁ ସଦା ସଦର ଦିନ ବନ୍ଧୁ ମତେ ବାରେ ଉଦାର ସଖୀମାନଙ୍କୁ ଯେ ଅଲରି ଛାଡ଼ି ମଝି ନଈରେ ମୁଁ ମୂର୍ଚ୍ଛି ବଡ଼ି ଯେଉଁ କେଉଟ ବହୁଥିଲା ନାବ ସେଇ ଜଣେ ଗଲା ନ କରି ଠାବ ସେଇ ଲୋକ ସିନା ତରସ୍ତେ ମଲା ନାବୁ ତାକୁ ଅବା କୁମ୍ଭୀର ନେଲା ରହିଲେ ତାହାର କର୍ମ ବଳ ପାଦ ଖସି ଯାଇ ପଡ଼ିଲା ଜଳ ପ୍ରଖର ସୁହତ ଅଗାଧ ପାଣି କେଣେ ଭାସିଗଲା କେହି ନ ଜାଣି ବିଧବା ପୁରୁଷ ଏମନ୍ତ କଲା ମତେ ନାଶ କରି ଆପଣେ ମଲା ଭଲ ଯୋଗେ ଆଜି ଘରୁ ଆଇଲି ପୁରୁଷ ହତ୍ୟା ପାତକ ପାଇଲି ପୁଣି ବିଚାରଇ ଶଶାଙ୍କ ମୁଖୀ ବୁଢ଼ା ବୁଢ଼ା ବୋଲି ଡାକଇ ଦେଖି ଭଲ ମନ୍ଦ କଥା ନ ଜାଣେ କିଛି କେଉଁଠାରେ ଅବା ଶୋଇ ପଡ଼ିଛି କୁଟୁମ୍ବ ଲୋକଙ୍କୁ ଅନାଥ କଲୁ ମତେ ନାଶ କରି ଆପଣେ ମଲୁ ଭଙ୍ଗା ନାବ ତୋର ଯାଉଛି ଫାଟି ପାଣି ପଶୁ ଅଛି ବିବର ଫାଟି କାହିଁ ପଳେଇବି କିସ କରିବି ଏଇ କ୍ଷଣି ନିଜ ବୁଡ଼ି ମରିବି ଏମନ୍ତ ରାଧାର ବିକଳ ଚିତ୍ତ ମନରେ ଜାଣିଲେ ଦେବ ଅଚ୍ୟୁତ କେରୁଆଳ ଧରି ଅନନ୍ତ ରୂପୀ ରାଧାଙ୍କୁ ବୋଇଲେ କି ବୋଲୁ ଗୋପୀ ଆମ୍ବ ସୁଖ ଆମ୍ବେ ନିଦ୍ର ଯାଉଛୁ ଗାଳି ଦେଇକି ତ କିସ ବୋଲୁଛୁ ରାଧିକା ବୋଇଲେ କେଉଟ ଭାଇ ଉଚିତ କଥାକୁ ଚଳୁ କମ୍ପାଇ ଶ୍ରୀକୃଷ୍ଣ ବୋଇଲେ ଜଣା ନାହିଁ କି ଯାହା ଅରିଜିଜୁ ଭୁଞ୍ଜିବୁ ଟିକ ଦେଇବେ ମୋହର ନାବ ଦଦରା ତହିଁକି ହୋଇଛି ଭୀଷମ ଭରା ତୁମେ ଗୋପୁଣୀ ନ ପାଅ ଲାଜ ଅନବରତ ହୋଇଥାଅ ସଜ
ଯେତେ ଅଳଙ୍କାର ହୋଇଛ ସାଜି ଭଙ୍ଗା ନବ କମ୍ପା ନ ଯିବ ଭାଜି ତାତେ କି ଭୁଲିବା ନ ଜାଣ ଏହା ଜଳ ଦେବତାଙ୍କୁ ନ ମାନି ଯାହା ମଝି ନଈରେ ଗଲ ପାର ଡକା ସବୁ ଅଳଙ୍କାର ପାଣିକି ପକା କେବେ ହୋଇବ ସୁଫଳ କାର୍ଯ୍ୟ ନହିଲେ ନିଶ୍ଚୟ ମରିବା ଆଜ ଶୁଣି ଚନ୍ଦ୍ରମୁଖୀ ବିକଳ ମନ ଅଙ୍ଗରୁ କାଢ଼ିଲା ସବୁ ଭୂଷଣ ହୋମର ତାଡ଼କା କନର କାପ ନାସିକା ବେଣ୍ଟୁଆ ମୁକୁତା କାପ ପାଦରୁ ନୂପୁର ରୂପ ଝୁଣ୍ଟିଆ କନରୁ କାଢ଼ିଲା ସୁନ ଘାସିଆ ଭୁଜରୁ କଙ୍କଣ କାଢ଼ିଲା ଚାହିଁ ଧତି ଚାଙ୍ଗୁଡ଼ିରେ ଥୋଇଲା ନେଇ କହିଲା ଭାଇ ଅବଧାନ ହୁଅ ନାଶ ନ ଯାଉ ତୁମେ ପଛେ ନିଅ ଶ୍ରୀକୃଷ୍ଣ କହିଲେ ଶୁଣ ଲୋ ଗୋପୀ ନିଶ୍ଚୟ ମିଳିଲ ତୁ ବଡ଼ ପାପୀ ଗଙ୍ଗା ଦେବୀଙ୍କର ଏ ଅଳଙ୍କାର ମୁଁ ତାହା କେମନ୍ତ କରିବି ପାର ଭଲ ମନ୍ଦ କିଛି ନ ଜାଣ ଗୋଇ ଯାଇ ଥିଲେ ଧନ କୋଟିଏ ପାଏ ରାଧିକା ବୋଇଲେ ଅମୂଲ୍ୟ ରତ୍ନ ଦେବତା ମାନେ ଲୋଡ଼ନ୍ତି ଯତନ କେମତେ ପାଣିକି ଦେବୀ ପକାଇ ସତନ ବଳରେ କେଉଟ ଭାଇ ମତେ ଏଥୁ ପଛେ କିଛି ନ ଦିଅ ନାଶ ନ ଯାଉ ପଛେ ହୁଅ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ରାଧା ଧନକୁ ମୋହର ନାହିଁ ଶରଦା ତୁହି ଶୁଭେ ଯେବେ ନିଶ୍ଚିନ୍ତ ଥିବୁ ତୋ ଦୟାରେ ମତେ ମିଳିବ ସବୁ ଶୁଣି ରାଧିକାର ପଡ଼ିଲା ମନ ଦିନା କାମୁଡ଼ି ଛୁଇଁଲା ଶ୍ରବଣ ବୋଇଲା ତୁ ଏଡ଼େ ପାପର ମୁଢ଼ା କି ଭାଷା ବୋଲୁଛୁ କେଉଟ ବୁଢ଼ା କେଉଟ ହୋଇ ତ ଏଡ଼େ ଭରସା ଆଉ ବେଳେ ତାହା ତୁଣ୍ଡେ ନ ବସା ଲୋକ ଜାଣିଲେ ତ ସହଜେ ମାରି ଜାତି ହରାଇଛି କେମନ୍ତେ କରି ବଡ଼ ଲୋକଙ୍କୁ ମୁଁ ଅଟାଇ ବହୁ କେଉଟ ହୋଇ ତୁ ଏ ଭାଷା କହୁ କୃଷ୍ଣ ବୋଇଲେ କ ଶୁଣ ଯୁବତୀ ମତ ହୁଁ ତୋର କେଡ଼େ ବଡ଼ ଜାତି କେଉଟ ବୋଲିଲେ ନ ପାଅ ଲାଜ ନନ୍ଦ ପୁଅ ମୁଁ ଦେବଧିରାଜ ତତେ ଦେଖି ମୋର ବଳିଲା ଆଣ ତେଣୁ ଧରଳି ମୁଁ ତରାଇ ବେଶ ଯାହା ପୟରୁ ଯୁବତୀ ଗୋଟି ଚିହ୍ନି ପାରିଲେ ମୁଁ ସେହି କାନୁଟି ଏହା ଶୁଣି ବୋଲେ ରାଧା ସୁନ୍ଦରୀ ମଲା ପୂଜା ବୁଢ଼ା କଥା ଚାଲରି ପିଠିରେ ଶୋଭଇ ବିଷମ ଭରା ଆଖି ଦୁଇ ଗୋଟି ହୋଇଛି ଠେରା ପାଚିଲା ମୁଖକୁ ପାଚିଲା ଦାଢ଼ି କନା ଖଣ୍ଡେ ଅଛି କଟିରେ ଭିଡ଼ି ଗୋଟେ ଗୋଦର ଦେହ ତୋର ମୋଟା ଦାନ୍ତ ନାହିଁ ବୁଢ଼ା ପାକୁଆ ଗୋଟା ବଙ୍କା ହୋଇ ଆଉ ନ ପାରୁ ଚାଲି ମତେ ଅନୁଜ ଶ୍ରୀକୃଷ୍ଣ ବୋଲି କୋଟି ମଦନ ଯେ ରୂପ ଗଞ୍ଜନ ନାମ ଅବତାର ଥରାଇ କାହ୍ନା ଆମ୍ବର ଶ୍ରୀକୃଷ୍ଣ ହେମନ୍ତ ରୂପ ଗୋପୀମାନଙ୍କର ଅମିୟ କୂପ ପଟାନ୍ତର ନାହିଁ ପ୍ରଭୁଣ ଜଳ ଇନ୍ଦ୍ରିୟ ସରି ନୁହେଁ ପାଦ ତଳ କୋଟି ଲକ୍ଷ୍ମୀ ଯାର ଚରଣେ ଥିବ ସେ କେମ୍ପା ନଦୀରେ ନାବି ବହିବ ବ୍ୟବହାରେ ବାଳୁତ ଅଟଇ ସାନ ତାକୁ ଦୁଇ କେ ବୁଦ୍ଧିମାନ ଏବେ ତ ଧରିଛୁ ଏମନ୍ତ ବେଶ ତତେ ଦେଖି ମତେ ମାଡ଼ୁଛି ହସ ଶ୍ରୀକୃଷ୍ଣ ବୋଇଲେ ଶୁଣରେ ସଖୀ ସତ ମିଛ କଥା ବୁଝିବୁ ଟିକ ମୋର ତୁଣ୍ଡେ ମିଛ ନଥାଇ ଜାଣ ମାମୁଙ୍କ ଶପଥ ମାଇଙ୍କ ରାଣ ରାଧିକା ବୋଇଲେ ତରାଇ ଭାଇ ଏଡ଼େ ରାଣ ତାର କି କଥା ପାଇ ନିଶ୍ଚୟ ତୁ ଯିବୁ ଯଶୋଦା ପୁଅ ସୁନ୍ଦର ବଦନେ ପ୍ରକାଶ ପାଅ ବଡ଼ ମା କରି ତୁ କରିଛୁ କେତେ ନିଜ ରୂପ ତାର ଦେଖାଅ ମତେ ଶ୍ରୀକୃଷ୍ଣ ବୋଇଲେ ଅନାଇ ଥାଅ ରୂପ ଦେଖି ମୂର୍ଚ୍ଛା ଗତ ନ ହୁଅ ଶାରଦା ଯେବେକୁ ବୋଳିଲା ମିତ ନୟନ ବୁଝି ସ୍ଥିର କରିଛି ତ ଶୁଣି ଚନ୍ଦ୍ରମୁଖୀ ନୟନ ବୁଝି ଗୋବିନ୍ଦ ନାମ ମନେ ମନେ ହଜି ରାଧାକୁ ବୋଇଲେ ଏବେ ତୁ ଅନା ତୁ ଯେବେ ଇଲୁ ମତେ ନୁହଁ କାହ୍ନା ଶ୍ରୀକୃଷ୍ଣ କହନ ଶୁଣିଲ ବଳି ନୟନ ପେଡ଼ି ବେଗେ ଦେଲା ଚାହିଁ ପ୍ରତ୍ୟେକ ଦେଖିଲା ସାରଙ୍ଗ ଧର ନିସ୍ତରୀ ବୋଲି ଝୁଡ଼ିଲା କର ସ୍ତୁତି କରି ରାଧା କହେ ବଚନ ଦ୍ରୋହ କଲି ପ୍ରଭୁ ଦୋଷ ନ ଘେନ ବିଷ୍ଣୁ ମାୟାଧର ଯେ ବାସୁଦେବ ମୁଁ ତାହା କେମନ୍ତ କରିବି ଠାବ ନ ଜାଣି ପ୍ରତିଜ୍ଞା କଳି ମୁଁ ଗାଢ଼ ସ୍ଥିର ଜନ୍ମ ସିନା ସ୍ୱଭାବେ ମୂଢ଼ ତୋ ରୂପ ଦେଖି ନ ଦେବାଧିରାଜ ମଦନ ବାଣ ମହୁବରେ ବାଜେ କାମ ସାଗରୁ କରେ ମତେ ତ୍ରାହି ବେନିପାଦ ଧରି ପଡ଼ିଲା ରାଇ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗମିତ ଏବେ କାହିଁ ପାଇଁ ଏତେ ଉସତ ରାଧିକା ବୋଇଲେ ମହିମର କ୍ଷଣକ ଭିତରେ ଘିନ ନ କରୁ କାମ ବାଣେ ହୁରି ଯାଉଛି ଫାଟି ସହି କରିବୁ ଶନି ସେ ପାଲଟି ଶ୍ରୀକୃଷ୍ଣ ବୋଇଲେ ଆରତ ନୁହଁ ମାଛା ପୂର୍ଣ୍ଣ ହେବ ସୁସ୍ଥିର ହୁଅ ତୋହ ମନ କଥା ଜାଣ ଏଇ ରାଧା ତୋ ଦେହ ମବନ ହୋଇଛି ବାଧା ଉଠ ଉଠ ସଖୀ ନ ପାଅ ଲାଜ କୋଳିରେ ଧରିଲେ ଦେବାଧିରାଜ ବିବିଧ ରଙ୍ଗରେ ତୋଷିଲେ ମତି ସନ୍ତୋଷ ହୋଇଲେ ସେ ରସବତୀ ସରିଲା ରାଧା ମାଧବ ବିହାର ଲାଜେ ପଳାଇ ଗଲ ପଞ୍ଚଶର ଗୋପିଏ ବୋଇଲେ ଶୁଣ ମିତଣୀ ବଡ଼ ମାୟାଧର ସରଙ୍ଗ ପାଣି
ଯଶୋଦା ପୁଅର ମହିମା ଭଲ ସେଇଟାରେ ପୁଣି ବୁଦ୍ଧିଏ କଲା। ରାଧାକୁ ବୋଲେ କୂଳରେ ଯାଅ ସାଙ୍ଗ ସଖୀ ଆଣେ ସେ କୂଳେ ଥାଅ। ସଖୀମାନଙ୍କୁ ତ ଆଣିବା ଟିକ କେତେବେଳେ ଯିବ ଗୋରସ ଯିବ। ଏମନ୍ତ ବଲିନ ଶ୍ରୀ ବସୁଦେବ ମଝି ନଈକୁ କାହିଁ କଲେ ନାବ। ଚତୁର୍ଭୁଜମୟ ଦେବଧାରଣ ସେଠାରେ ପୁଣି ହେଲେ ଅନ୍ତର୍ଧାନ। ବ୍ରହ୍ମାକ୍ଷମା ନାଇଁ ଘୋଷାଇ ଜମି ଖଦ୍ରପୂର୍ଣ୍ଣ ବାସ ତାପାଦେ ରସି। ତ୍ରିଭଙ୍ଗ ମୂରତି ଧରି କନାଇ ନିକୁଞ୍ଜ ବନରେ ମିଳିଲେ ଯାଇ। ଅତ୍ୟନ୍ତ ସୁନ୍ଦର ରୂପ ଧଇଲେ ନୂଆ ମଦନ କି ମୋହି ଓଇଲି। ରୂପ ଦେଖି ମୁନି ହେବ କାତର ଯୁବତୀ ଜୀବନ କେତେ ମାତର। ସବୁ ଗୋପୀ ଆମ୍ଭେ ବସିଣ ଅଛୁ ସେଠାରେ ମିଳିଲେ କମ